ଗୁଣୁପୁର ଗାୟତ୍ରୀ ମହାବିଦ୍ୟାଳୟଠାରେ ଜାତୀୟ ଫାର୍ମାସି ସପ୍ତାହ ପାଳିତ ଗୁଣୁପୁର ରେଗଡ଼ାସ୍ଥିତ ଗାୟତ୍ରୀ ଫାର୍ମାସି ବୈଷୟିକ ମହାବିଦ୍ୟାଳୟ ପରିସରରେ ଜାତୀୟ ଫାର୍ମାସି ସପ୍ତାହ ପାଳନ କରାଯାଇଛି ଏହି ଅବସରରେ ସକାଳ ସମୟରେ ବୃଦ୍ଧାଶ୍ରମର ଅନ୍ତବାସୀଙ୍କୁ ମିଷ୍ଟାଣ ଫଳ ଏବଂ ଶୀତ ବସ୍ତ୍ର ବିତରଣ କରାଯାଇଥିଲା ପରେ ଗୁଣୁପୁରସ୍ଥିତ ବେବର୍ତ୍ତା ଫାର୍ମହାାଉସରେ ଏକ ଛୋଟ ବୈଠକ ମାଧ୍ୟମରେ ଶ୍ରୀକୃଷ୍ଣକୃଷ ବ୍ୟବର୍ତ୍ତାମାନଙ୍କ ସମ୍ଭାବିତ କରାଯାଇଥିଲା ଗୁଣୁପୁର ସେବା ସମାଜର ପ୍ରତିଷ୍ଠାତା ପଦ୍ମଶ୍ରୀ ଶାନ୍ତିଦେବୀଙ୍କୁ ମାନପତ୍ର ସହ ଉପଢକନ ଦେଇ ସମ୍ମାନିତ କରାଯାଇଥିଲା ବାର ଘଣ୍ଟିକା ସମୟରେ ଏହି ଅନୁଷ୍ଠାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ଚିକିତ୍ସାଳୟ ଡାକ୍ତର ରତିକାନ୍ତ ସାହୁ ଅଧ୍ୟକ୍ଷ ଶ୍ରୀ ଅକ୍ଷୟ ଦାସ ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ ସାହୁ ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି ପ୍ରଶାସନିକ ଅଧିକାରୀ ପିଭି କୋଟେଶ୍ୱର ଜଗଦୀଶ କୁନିଆ ପ୍ରମୁଖ ମଞ୍ଚାସୀନ ଥିଲେ ମୁଖ୍ୟ ଅତିଥି ଡକ୍ଟର ସାହୁ ଫାର୍ମାସି ସପ୍ତାହର ଆଭିମୁଖ୍ୟ ଏବଂ ଏହାର ଉପଦେୟତା ପ୍ରତି ଆଲୋକପାତ କରିଥିଲେ ଫାର୍ମାସିଷ୍ଟମାନଙ୍କ ଭୂମିକା ଦାୟିତ୍ୱ ଆଭିମୁଖ୍ୟ ଏବଂ ଏହାର ଉପଦେୟତା ପ୍ରତି କହିଥିଲେ ସମସ୍ତ ମଞ୍ଚାସୀନ ଅତିଥିମାନେ ଫାର୍ମାସି ସପ୍ତାହର ବିଶେଷ ଉପଦେୟତା ବିଷୟରେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ କିଛି କିଛି କହିଥିଲେ ମାର୍ଗଦର୍ଶକ କରିଥିଲେ ଅଧ୍ୟାପକ ଶ୍ରୀ ଚୈତନ୍ୟ ପ୍ରଧାନୀ ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ସୁଶ୍ରୀ ସୁଜେତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ ଶେଷରେ ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମଚାରୀଙ୍କ ପାଇଁ ଭଜନର ବ୍ୟବସ୍ଥା କରାଯାଇଥିଲା ଗୁଣୁପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ ଜିଲ୍ଲା ଖବର